କି ଜୟ। ପ୍ରଭୁ ମଙ୍ଗଳମୟ ସଦାଶିବ ଶଙ୍କର ଭଗବାନଙ୍କର ବର୍ତ୍ତମାନ ଚାଲିଛି ଜଳାଭିଷେକ। କାଉଡ଼ିଆ ଭାଇମାନେ ସମସ୍ତେ ଉଦ୍ବିଗ୍ନ ହୋଇ ଉଠୁଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାରରୁ ଶେଷ ସୋମବାର ପର୍ଯ୍ୟନ୍ତ ବହୁତ ବ୍ୟଗ୍ରତାର ସହିତ କାଉଡ଼ିଆ ଭାଇମାନେ ମାତିଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ଲିଙ୍ଗରେ ପାଣି ଢାଳି ଆଶୀର୍ବାଦ ଲାଭ କରିବା ହେଉଛି ତାଙ୍କର ଲକ୍ଷ୍ୟ। ମାସେ ମାସେ କାଳ ରହିଛନ୍ତି ଅନିଦ୍ରା, ଉପବାସ ଏବଂ ଆମିଷ ମଧ୍ୟ ଖାଇନାହାନ୍ତି। ବହୁତ ନିଷ୍ଠାର ସହିତ ଜୀବନଯାପନ କରିଛନ୍ତି। ବହୁତ ଆନନ୍ଦର ସହିତ ବାଉଙ୍ଗି ସଜେଇ କାଉଡ଼ିଆ ଭାଇମାନେ ବହୁତ ଦୂର ଦୂରାନ୍ତକୁ 100 କିଲୋମିଟର, 50 କିଲୋମିଟର, 150 କିଲୋମିଟର ବାଟ ଯାଉଛନ୍ତି ପାଣି ନେଇ। କିନ୍ତୁ ଏଇ କାଉଡ଼ିଆ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟିଏ ନୂଆ ସମୀକ୍ଷା ମୁଁ ରଖିଛି। ଏଇ ନୂଆ ସମୀକ୍ଷାଟି ହେଉଛି, ଆପଣମାନେ ତ୍ରିଶାଖା ବେଲପତ୍ର ନିଶ୍ଚିତ ନେଉଛନ୍ତି। ଏଇ ତ୍ରିଶାଖା ବେଲପତ୍ରରେ ଯେ ଶଙ୍କର ଭଗବାନ ମହାଲକ୍ଷ୍ମୀକୁ ବହୁତ ଭଲ ପାଆନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ପ୍ରଭୁ ଶଙ୍କର ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଜାଣିଥିବେ, ସ୍କନ୍ଦ ପୁରାଣରେ ଅଛି, ଶଙ୍କର ଭଗବାନକୁ ସେବା କରିବା ପାଇଁ, ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଉପାସନା କରି ଜଗତ ଜନନୀ ମା 108 ପଦ୍ମରେ ପୂଜା କରୁଥିଲେ। କିନ୍ତୁ 108 ପଦ୍ମରୁ ଶଙ୍କର ଭଗବାନ ଜାଣିଶୁଣି ଗୋଟିଏ ପଦ୍ମ ହରଣ କରିନେଇଥିଲେ ଏବଂ କଲ୍ୟାଣମୟୀ ମା ତାଙ୍କ ପୂଜାର ବିରତ ହୋଇନଥିଲେ। ନିଶ୍ଚିତ ଭାବେ ଶିବଙ୍କୁ ପ୍ରାପ୍ତ ହେବା ପାଇଁ ଏବଂ ଦର୍ଶନାଭିଳାଷୀ ହେବା ପାଇଁ କଲ୍ୟାଣମୟୀ ମା କ'ଣ କଲେ? ନିଜର ବକ୍ଷଜ କଲେ, ସ୍ତନକୁ କାଟି ଗୋଟିଏ ପଦ୍ମ ପୂରଣ କରିଥିଲେ ଏବଂ ଶିବଙ୍କୁ ପ୍ରାପ୍ତ ହୋଇଥିଲେ। ଉପାସନାରେ ସନ୍ତୁଷ୍ଟ କରିପାରିଥିଲେ ପ୍ରଭୁ କଲ୍ୟାଣମୟ ଶଙ୍କର ଭଗବାନଙ୍କୁ। ତେଣୁ ଆପଣମାନେ ଯଦି ତ୍ରିଶାଖା ବେଲପତ୍ର ନେଉଛନ୍ତି, ଏଇ ତ୍ରିଶାଖା ବେଲପତ୍ରରେ ଯଦି ତିନିଟା ଯାକ ବେଲପତ୍ରରେ ଶ୍ରୀ, ଶ୍ରୀ ଏବଂ ଶ୍ରୀ, ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ, ଏଇ ଶ୍ରୀ, ଶ୍ରୀ, ଶ୍ରୀ ଯଦି ଲେଖିକିଣି ପ୍ରତ୍ୟେକ ବେଲପତ୍ରରେ ଆପଣ ନିଅନ୍ତି, ତାହେଲେ ଆପଣମାନେ ଯେତେବେଳେ ଜଳାଭିଷେକ କରିବେ, ଲିଙ୍ଗରେ ଚଢ଼େଇବେ, କଲ୍ୟାଣମୟୀ ମାଙ୍କର ମଧ୍ୟ ଆଶୀର୍ବାଦ ଆପଣ ଲାଭ କରିବେ। ଶଙ୍କର ଭଗବାନଙ୍କୁ ପାଇବା ସଙ୍ଗେ ସଙ୍ଗେ, ତାଙ୍କର ଆଶୀର୍ବାଦ ଲାଭ କରିବା ସଙ୍ଗେ ସଙ୍ଗେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ବିଶେଷ ମୋର ଅନୁରୋଧ ଆପଣମାନଙ୍କ ପାଇଁ, କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଆପଣମାନେ ଯେତେବେଳେ ଯାଉଛନ୍ତି, ନିଜେ ସଚେତନ ହୋଇଯିବା ଉଚିତ। କାରଣ ଆପଣମାନେ ନେଉଛନ୍ତି ବେଲପତ୍ର ଏବଂ ନଦୀମାନଙ୍କରୁ ଜଳ ଉଠେଇ ନେଉଛନ୍ତି, ପବିତ୍ର ଜଳ। ଏଇ ଜଳ ବାଟରେ ଯେପରି ଟିକେ ଚହଲି ନ ପଡ଼େ ଏବଂ ବେଲପତ୍ର ମଧ୍ୟ ବାଉଙ୍ଗିରୁ ଯେପରି ଖସି ନ ପଡ଼େ, ଏଇଟା ହେଉଛି ସତର୍କତାର ସୂଚନା ଆପଣମାନଙ୍କୁ ଦେଉଛି। ଯଦି ଗୋଟିଏ ବେଲପତ୍ର ବାଟରେ ଖସି ପଡ଼େ, ଆପଣମାନେ ଅତିକ୍ରମ କଲା ପରେ ଅନ୍ୟମାନେ ମଧ୍ୟ ତା ଦେହରେ ସାଇକେଲ ଆରୋହୀ, ଗାଡ଼ି ଆରୋହୀ ଏବଂ ପାଦ ଚାଲିବା ଆରୋହୀ ମଧ୍ୟ ତାକୁ ମାଡ଼ୁଥିବେ। ତେଣୁକରି ଆପଣ ପୁଣ୍ୟ କମେଇବା ସଙ୍ଗେ ସଙ୍ଗେ ଆପଣଙ୍କର ପାପ ମଧ୍ୟ ଆପଣ କମେଇବାରେ ପଛେଇ ଯିବେ ନାହିଁ। ଏଇଟା ହେଉଛି କଥା। ତେଣୁ ଆପଣମାନେ ଯେତେବେଳେ ନେଉଛନ୍ତି ବେଲପତ୍ର ଚଢ଼େଇ ଠାକୁରଙ୍କର ଜଳ ନେଉଛନ୍ତି, ଯେକୌଣସି ଠାକୁରଙ୍କ ପାଖରେ ଆପଣ ଜଳାଭିଷେକ କରୁଛନ୍ତି, ବେଲପତ୍ର ଏବଂ ଫୁଲମାଳ ସମସ୍ତ ଜିନିଷକୁ ଆପଣ ଯଦି ସୁଚାରୁ ରୂପେ ଗୋଟିଏ ସ୍ଥାନରେ ପକାନ୍ତେ, ତାହେଲେ ହୁଏତ ଭଲ ହୁଅନ୍ତା। ଆମେ ଯାଇଥିଲୁ ଗୋରେଖନାଥ, ଲୋକନାଥ, ଏମାନଙ୍କର ସବୁ ଦେଖିଲୁ, ବହୁତ ଫୁଲ ଏବଂ ବେଲପତ୍ର ଲୋକ ପଦରେ ମାଡ଼ି ଚାଲୁଛନ୍ତି। ଆପଣମାନେ ଏଭଳି ଭାବେ ତାକୁ ବିଚ୍ଛୁରିତ କରି ପକାଉଛନ୍ତି, ଯାହାଫଳରେ କି ଚଳିବାକୁ ମଧ୍ୟ ଦେବାଳୟମାନଙ୍କର କଷ୍ଟ ହେଉଛି। ତେଣୁକରି ତା ପ୍ରତି ଟିକେ ସତର୍କତା ଅବଲମ୍ବନ କଲେ ଆପଣ ପାପ ବଦଳରେ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ। ରହିଲି। ଟିକେ ଲାଇକ୍, ସେୟାର ଏବଂ ବେଲ୍ ଆଇକନ୍ ଦବାଇବେ ଏବଂ ମୋତେ ଟିକେ ଲାଇକ୍ କରିବେ, ସେୟାର କରିବେ। ଧୀରେନ୍ଦ୍ର ଭରା ଭକ୍ତି ସୁଦ୍ଧା ଆପଣମାନଙ୍କୁ ବାରମ୍ବାର ଏଭଳି ସେଇ ପୂର୍ଣ୍ଣତାମୟ, କଲ୍ୟାଣମୟ ଏବଂ ଆଶୀର୍ବାଦମୟ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେରଣ କରିବେ। ଭୁଲିବେ ନାହିଁ, ବେଲପତ୍ରରେ ଶ୍ରୀ, ଶ୍ରୀ, ଶ୍ରୀ ଲେଖିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।